ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ କ'ଣ କରୁଛନ୍ତି? ଆଉ ମୁଁ ଏବେ କାମ ସାରିକି ଆସିଲି। ଆଉ ଆପଣମାନେ ଆଜି ଦିନଟା କେମିତି ଆପଣମାନଙ୍କର ଭଲରେ କଟୁ, ଆପଣମାନେ ଭଲରେ ରୁହନ୍ତୁ। ଆଉ ମୁଁ ଏବେ କାମ ସାରିକି ଆସିଲି, ଟିକେ ଯିବି ଗୋଟେ ଜାଗାକୁ ବାହାରିଛି। ମୁଁ କହିଲି ଆଉ ଯାଉଛି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ ଯିବି। ଆଉ ଆପଣମାନଙ୍କ ସହିତ ଦେଖା ନହେଲେ ମୋତେ ଜମା ଭଲ ଲାଗେନି। ମଣିଷ ଜୀବନରେ କ'ଣ ଅଛି? ଟିକେ ଭଲ ପାଇବା, ଟିକେ ସ୍ନେହ ମମତାରେ ମଣିଷ ବଞ୍ଚିଛି। ଆଉ ଆପଣମାନେ ଭଲରେ ରୁହନ୍ତୁ। ଆଜି ଦିନଟା ଆପଣମାନଙ୍କର ଭଲରେ କଟୁ, ମଙ୍ଗଳମୟ ହେଉ। ଆଉ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଭଲ ବାଟରେ ରୁହନ୍ତୁ। ମଣିଷ ଜୀବନ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଅଦରୱାଇଜ୍ କିଛି ଖରାପ ମାଇଣ୍ଡରେ ନୁହେଁ। ଭଲ ପାଇବାଟା ହେଉଛି ସବୁବେଳେ ଭଲ ପାଇବା ପିଓର ହେବା ଦରକାର। ଅଦରୱାଇଜ୍ କିଛି ଖରାପ ମାଇଣ୍ଡରେ କଥା କହୁନି ମୁଁ। ଆଉ ମୋ ରୋଷେଇ ସରିଗଲାଣି। ଆପଣମାନଙ୍କର ତ ଲଞ୍ଚ ସରିନଥିବ। ମୁଁ କାମ ସାରିକି ଆସିଲି। ରୋଷେଇଟା ମୋର ଆଗ, କାରଣ ସକାଳୁ ଉଠିଲେ ରୋଷେଇ କଲେ ମୋ ଘରେ ପରିବାର ମାନେ ଖାଇବେ, ଆଉ ନହେଲେ ନାହିଁ ଭଲ ଲାଗିବନି। ମୋ ଉପରେ ସେମାନେ ସବୁ ଡିପେଣ୍ଡ କରୁଛନ୍ତି ନା। ଆଉ କ'ଣ କହିବି? ଦୁନିଆରେ କିଛି ନାହିଁ ମୋ ସାଙ୍ଗମାନେ। ଦୁନିଆରେ ମାନେ ମଣିଷ ଜୀବନ ଆଜି ଅଛି, କାଲି ମୁଁ ଥିବି କି ନଥିବି ମୁଁ ବି ନିଜେ ଜାଣିନି। ସକାଳ ହେଲେ ଯାହା ହଉ ଆମେ ବଞ୍ଚିକି ଉଠିଛେ, ରାତିଟା ଆମର ଭଲରେ କଟିକି ଆମେ ସକାଳେ ଉଠୁଛେ, ପ୍ରଭୁଙ୍କ ନାମ ନେଇକି ଉଠିବା ଦରକାର। ଆଉ ଭଲରେ କେମିତି ଦିନଟା କଟିଯିବ। ଦିନ କେତେ କ'ଣ ସବୁ ଆଜିକାଲି ଘଟଣା ଅଘଟଣ ଘଟୁଛି। ଆଉ ସେଥିପାଇଁ କି ଭାରି ମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ବହୁତ ମନ ଦୁଃଖ ଲାଗେ, ଭଲ ଲାଗେନି। ଆଉ କେମିତିଆ କ'ଣ ସଂସାରରେ କେତେ କ'ଣ ଘଟିଯାଉଛି, ଦୁର୍ଘଟଣା, ମୃତ୍ୟୁ, ଏଇଟା ସବୁ ନ୍ୟୁଜ୍ରେ ମୋବାଇଲରେ ଦେଖିଲେ ମାନେ ଭଲ ଲାଗେନି ଜମା, ମନ ବହୁତ ଦୁଃଖ ଲାଗେ। ଆଜି ଆମ ଦିନଟା ଯଦି ଗୋଟେ ଦିନ ଆମର ଗୋଟେ କଟିଗଲା, ତାହେଲେ ଆମେ ଭଗବାନଙ୍କୁ thank you କହିବା କଥା, ପ୍ରଭୁ ଆମ ଦିନଟା ଆଜିର ଭଲରେ କଟିଗଲା, ଆମେ ଶୋଇକି ଉଠିଲେ, ଯାହା ହଉ ରାତି ପାହିଆ ସକାଳ ଦେଖିଲେ, ସୂର୍ଯ୍ୟ ଦେଖିଲେ, ଏମିତି ଭାବିକି ଆମେ ଦିନଟା କାଟିବା କଥା। ମୁଁ ତ ଜୀବନରେ ବହୁତ କିଛି ଦେଖି ସାରିଛି। କୋଭିଡ଼ ମୋତେ ସବୁ କିଛି ଦେଖାଇ ଦେଇଛି। ମୁଁ ନିଜେ ବି କୋଭିଡ଼ରେ ବହୁତ ଆକ୍ରାନ୍ତ ହେଇଥିଲି। ମାନେ ମୁଁ ମାନେ ମରିବା ଷ୍ଟେଜ୍ରୁ ବଞ୍ଚିକି ଆସିଛି ଭଗବାନଙ୍କ ଆଶୀର୍ବାଦ। ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ମାନେ thank you କହେ। କିନ୍ତୁ ମୋ ପରିବାରରେ ମୋର ସବୁଠୁ ମୂଲ୍ୟବାନ ତିନି ଜଣଙ୍କୁ ମୁଁ ହରାଇ ଦେଇଛି, ମୋ ବାପା, ମୋ ମାଆ, ମୋ ଭାଇ। ମାନେ ସେମାନେ 2020 ମସିହା, 2021 ମସିହା ମୋ ପାଇଁ ବହୁତ ଦୁଃଖଦାୟକ ଥିଲା। ସେ କଥା ଭାବିଲେ ବି ମୁଁ କାନ୍ଦ କାନ୍ଦ ହେଇଯାଏ, ମୋତେ ଅଣନିଶ୍ୱାସ ଲାଗେ। କେବେ ବି ତାଙ୍କୁ ଆଉ ମୁଁ ପାଇବିନି, କେବେ ବି ଆଉ ତାଙ୍କୁ ଦେଖିପାରିବିନି। ମୁଁ ସେ କଥା କହିଦେଲେ ବି ମୋତେ ବହୁତ କଷ୍ଟ ଆସିଯାଏ, ମୋତେ ବହୁତ କଷ୍ଟ ଲାଗେ। ମୋ ଜୀବନର ତିନି ଜଣ ମୂଲ୍ୟବାନ ସମ୍ପଦ ମୁଁ ହରାଇ ସାରିଛି। କୋଭିଡ଼ ଆମକୁ ବହୁତ କିଛି ଶିଖେଇ ଦେଇଛି। ଲୋକଙ୍କୁ ଭଲ ପାଅ, ଯେଉଁମାନେ ପାଖରେ ଅଛନ୍ତି ତାଙ୍କୁ ଭଲ ପାଇବା ଦିଅ। ମୁଁ ବି ଜାଣିନି ମୁଁ ଆଜି ଅଛି କାଲି ଥିବି କି ନଥିବି। ବହୁତ ଜଣ ଭିଡ଼ିଓ ମୁଁ ଦେଖେ, ଗୋଟେ ଭିଡ଼ିଓ ଦେଖୁଥିଲି ଆଗରୁ, ସେ ଗୋଟେ ପଡ଼ୋଶନ, ସେ ଝିଅଟା ମାନେ ଏଇ ଭିଡ଼ିଓ କରିକି ବହୁତ ପପୁଲାର ହେଇଯାଇଥିଲା, କିନ୍ତୁ ସେ ବି ଚାଲିଯାଇଛି। ମୁଁ ମାନେ ଭିଡ଼ିଓ ଦେଖିଲେ ବହୁତ ମନ ଦୁଃଖ ଲାଗେ। ଆଉ ମଣିଷ ଜୀବନରେ କିଛି ନାହିଁ ସାଙ୍ଗମାନେ, ଯେଉଁମାନେ ପାଖରେ ଅଛନ୍ତି ତାଙ୍କୁ ଭଲ ପାଇବା ଦିଅ, ପରିବାରକୁ ଭଲ ପାଇବା ଦିଅ। ରାଗ ରୁଷା ମନରେ ଅହଙ୍କାର ତ ଆସିବ, କିନ୍ତୁ ସେଇଟାକୁ ଇଗ୍ନୋର କର। ମୋ ଜୀବନର ସବୁଠୁ ମୋ ମୂଲ୍ୟବାନ ହେଲା ମୋ ବାପା। ମୁଁ ତାଙ୍କୁ ଯେତେବେଳେ ହରାଇ ଦେଲି, ମୁଁ ମାନେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ତୁଟି ଯାଇଥିଲା। ମୁଁ ଜଗନ୍ନାଥଙ୍କୁ ମୁଁ କହିଲି, ପ୍ରଭୁ ତମକୁ ଆଉ କେବେ ପୂଜା କରିବିନି, କେବେ ଡାକିବିନି। ଭାଇକି ନେଇଗଲ, ବୋଉକୁ ନେଇଗଲ, ମୋ ବାପାଙ୍କୁ ହେଲେ ଛାଡ଼ି ଦେଇଥାନ୍ତ, କିନ୍ତୁ ଛାଡ଼ିଲେନି। ତାଙ୍କର ହେଇଥାଇପାରେ, ତାଙ୍କ ଆୟୁଷ ସେତିକି ଥାଇପାରେ। ଯେତେବେଳେ ବି ଏକା ଏକା ବସେ, ସେମାନଙ୍କ କଥା ମୋର ମନେ ପଡ଼ିଗଲେ ମୁଁ ନିଜକୁ ସମ୍ଭାଳି ପାରେନି। ବହୁତ କଷ୍ଟ ହୁଏ ମୋତେ ବହୁତ କଷ୍ଟ ହୁଏ। ମୁଁ ଠାକୁରଙ୍କ ଗୋଟେ ଟାଇମ୍ ଥିଲା, ଠାକୁରଙ୍କ ଉପରେ ମୋର ବିଶ୍ୱାସ ତୁଟି ଯାଇଥିଲା। କିନ୍ତୁ ପୁଣି ଭାବିଲି, ନିଜକୁ ବୁଝେଇଲି, ନାଇଁ, ଭଗବାନ ଯାହାକୁ ଯେତିକି ଜନ୍ମ ଦେଇଛନ୍ତି, ମଣିଷ ମାନେ ଜନ୍ମ ହେଇଛି ତ ମୃତ୍ୟୁ ତ ଦିନେ ଦିନେ ଆସିବ। ସେଥିପାଇଁକି ମୁଁ ପୁଣି, ମୋର ପରିବାର ବି ଅଛନ୍ତି, ସେଥିପାଇଁ ନିଜକୁ ବୁଝେଇକି ପୁଣି ମୋର ବାଟରେ ମୁଁ ଆଗେଇ ଷ୍ଟାର୍ଟ କଲି। ଆଜି ସାଙ୍ଗମାନଙ୍କୁ, ଆପଣମାନଙ୍କୁ ମୋ ବାପା ମାଆଙ୍କ କଥା ସେୟାର କଲି। ମୋତେ ବି ଆଜି ବି 5 ବର୍ଷ ହେଇଗଲାଣି, ଆଜି ବି ମୁଁ ଯେତେବେଳେ ମୁଁ ଏକା ଏକା ବସେ, ସେମାନଙ୍କ କଥା ମନେ ପକାଏ, ସେତେବେଳେ ମୁଁ ଭୋ ଭୋ ହେଇକି କାନ୍ଦେ। ନିଜକୁ ସମ୍ଭାଳି ପାରେନି, ଜମା ବି ସମ୍ଭାଳି ପାରେନି। ଆଜି କାହିଁକି ମୁଁ ମନେ ପଡ଼ିଗଲା ତାଙ୍କ କଥା। ସରି ସାଙ୍ଗମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସରି।